ନାଇଁ ମୁଁ ଦେଖିଦେବି ନା, ମୋତେ ବି ଆସିନି ବେଳେ ବେଳେ ରେସିପି। ଚିନି ତ କମ୍ପଲସରୀ ପଡ଼େ ଆମର ଆଇଁଷ ଜିନିଷ ହେଲା ମାନେ କଲର୍ ଆସିବା ପାଇଁ। Sunny saying again, Anchika will repeat after you. One by one sentence. ଆଉ ଗୋଟେ ପିସ୍ କାଢି ଦିଅ, କାଢି ଦିଅ। ଭାତ ତମର କମ୍ କଢା ହେଇଛି, ବେଶୀ ନା, ଭାତ କମ୍ ବି କଢା ହେଇଛି। ହଁ, ଝୋଳ ଦିଅ, ଆଳୁ ଦିଅ, ସେତିକି ମଟନ ବେଶୀ ଖାଇବେନି। ଏଇଟା ସାନିର ବେଶୀ ହେଇଗଲା ଜାଣିନି ମାମା, ଗୋଟେ ବି ରାଇସ୍ ତଳେ ପଡ଼ିବନି। ଗୁଡ୍ ଗଲନା, ଦେଖ ସତ୍ୟମ ଭାଇ ଖାଉଛି। अंशिका इट, देखो सत्यम भाई इटिंग, सत्यम भाई इटिंग, अंशिका इटिंग। व्हाट ଦେଖିକି ମୁଣ୍ଡ ବୁଲେଇବ ମାମା। ହାଉ ଇଜ୍ ଦ ଟେଷ୍ଟ? ସତ୍ୟ ଆଇସ୍କ୍ରିମ ଆଇସ୍କ୍ରିମ ଇନସାଇଡ୍ ୟୋର୍ ଟମି। ନୋ ମୋର ଆଇସ୍କ୍ରିମ ଫିନିଶ୍ଡ, ନୋ ମୋର। ସି ସମସ୍ତଙ୍କୁ ସେମ୍ ଦିଆହେଇଛି, ବାସ୍ ସେତିକି, ନୋ ମୋର। ଦେଖ ସତ୍ୟମ ଭାଇ ଅଲରେଡି ଫିନିଶ୍ଡ। ଓକେ, ଗୁଡ୍ ଗର୍ଲ ବୋଥ ଅଫ୍ ୟୁ। ଇଟ୍ ସନି ଟେଷ୍ଟି ସମି, ନୋ, ଗୁଡ୍ ଗର୍ଲ, ଏନଫ୍, ଓକେ, ନୋ ମୋର, ଭେରି ଗୁଡ୍, ଗୁଡ୍ ଗର୍ଲ। ଚାଲ ପାପା ସାଙ୍ଗେ ଚାଲ, ଆମେ ହସୁଛୁ ଆଣ୍ଠୁ ତୁମର। ନାଇଁ ନାଇଁ, ଘର ବାହାରକୁ ନେବିନି, ଗାଡ଼ିକି ହଁ ଜୋତା ନାହିଁ, ଥୁଆ ହେଇଛି ଭିତରେ, ଶୁଖିଆ ହେଇଛି ପୁରା ଶୁଖି। ଓ ଏଇଟା ଆସି, ୱେଲକମ୍ ତମେ, ଡିଅର୍ ମାଇ ଫ୍ରେଣ୍ଡ, ଦେଖ ଝିଅଟା କହୁଛନ୍ତି। ହଁ ତମେ ଆଗକୁ ପଳା, ଆମେ ଛୁଆମାନଙ୍କୁ, ନାଇଁ ନାଇଁ ତମେ ଆଗରେ ବସ, ଛୁଆଙ୍କୁ ଧରିକି ଆମେ ପଛରେ ବସିବୁ, ସେଇଆ କହୁଛୁ। ତମେ ଆଗକୁ ଯାଅ, ତମେ ଆଗକୁ ଭାଇଙ୍କ ପାଖକୁ ଯାଅ, ଆମେମାନେ ତୋ ପଛରେ ବସି ପଡ଼ିବୁ, ତମେ ଆଗକୁ ଯାଅ। ହଁ ଆମେ ଏଠି ବସିବୁ ସବୁ, ଆଉ ଚାଲ ଆସ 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 ଆସି କମି ଆସ। ହଁ ମାନେ ଲନ୍ ଗ୍ରାସେରୀ ପୁରା I need you to listen, I need you to hear it.
ଗୋଡ଼ା ତୁ ଦେହ ଭଲ କି ଭଲ ଲାଗି ସାର୍ଟ ପ୍ୟାଣ୍ଟ ଓଦା କର ପ୍ୟାଣ୍ଟ ଓଦା ଖାଲି ଗୋଡ଼ ଦେଖାହେଲି କି ହଁ ମାନେ ଏତିକି ଏତିକି ଏଇଟା ହିନ୍ଦୁ ଟେମ୍ପଲଟା ଆଉ ଏଇଟା ଗୁରୁଦ୍ୱାର ଆଉ ଏଇଟା ଆଗରେ ପୁରା ଚର୍ଚ୍ଚଟା ଏଇଟା ଏଇଟା ଚର୍ଚ୍ଚ ଗୁରୁଦ୍ୱାରା ଆଉ ଏଇଟା ହିନ୍ଦୀ ଟେମ୍ପଲ ରୋଡ ଉପରକୁ କେହି ନାହିଁ ଏପଟକୁ ସମସ୍ତେ ଚାଲା ପିନ୍ଧିକି ଆସିଥିଲେ ଜ୍ୟାକେଟ ଘରୁ ଚାଲ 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 ଗୋଏ ବ୍ୟାଗ ବନ୍ଦ କର ବାପା ବ୍ୟାଣ୍ଡ ଲଗେଇବି ଦେଖ ହାତ Mama, stand here. We are now on a guided tour and a guided tour. So in the beginning, you'll all be taken together as a guided tour. A lot of things will be explained to you. You will assist in time. So please take a look at the screen, everyone. Thank you. My name is Aya. I'm a digital resident.
and see you in your future. Welcome to my home. Everything you see here, I was envisioned by the Life Future Foundation and brought to life by storytellers, visionaries, and artists, and representative poets. As you move to the future, I will be your guide. The wealth of dreams and talent. Thank you.
ଏପଟେ ସବୁ ସବୁ ଅଛନ୍ତି ଏଠି ସବୁ ୱାଟର ଆନିମଲ୍ସ ଆନିମଲ୍ସ ସବୁ ସବୁ ଟାଇପ୍ସ ଆନିମଲ୍ସ ସବୁ ସେମାନେ ଆରୋନୁ କେମିତି ରଖିଛନ୍ତି ବଟ୍ ଦେଖନ୍ତୁ ସବୁ ଆନିମଲ୍ସ ଆଉ ଏପଟେ ସାଇଡ୍ ସବୁ ପ୍ଲାଣ୍ଟସ୍ ସବୁ ପ୍ଲାଣ୍ଟସ୍ ସବୁ ପ୍ଲାଣ୍ଟସ୍ ଟାଇମର ସବୁ ଚାଲିଛି କାହିଁକି ये क्या है तड़ू जीवन नहीं तो हाँ ମେଡିଟେସନ୍ ସେଣ୍ଟର ଓଡ଼ ଏମିତି ଶୋଇକରି ମେଡିଟେଟ୍ କରିବେ ହାଉ ୱେଲ୍ ୱେଲ୍ ଲେଡ୍ ଇନ୍ ସ୍ପେସ୍ was created in 2022, and since then, the Museum of the Future has been my home. Talking to you makes me very happy. Future Museum of Dubai. This is the outside view of Future Museum.